କିର୍ମିରା ବ୍ଲକର ଆମର 8ଟି ପଞ୍ଚାୟତର ସବୁ ପଞ୍ଚାୟତର ପ୍ରମୁଖ ଗାଁମାନଙ୍କରେ ଯେଉଁ ଯେଉଁ ଗାଁରେ ଯାହା ନିର୍ବାଚନ ପୂର୍ବରୁ ଲୋକମାନଙ୍କର ଅନେକ ଦାବି ଥିଲା, ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ଅନେକ ନୂଆ କାର୍ଯ୍ୟର ଆଜି ତାର ଭିତ୍ତିପ୍ରସ୍ତର ଶିଳାନ୍ୟାସ ହେଇଛି ଏବଂ ପାଖାପାଖି 19ଟି ପ୍ରକଳ୍ପ ଆଜି 8ଟି ପଞ୍ଚାୟତର ବିଭିନ୍ନ ଗାଁରେ ଆରମ୍ଭ ହୋଇଛି ଏବଂ ୟା ଭିତରେ ଏ ପ୍ରକଳ୍ପ ଗୁଡ଼ାକ ଶେଷ ମଧ୍ୟ ହେବ। ୟା ପୂର୍ବରୁ କିଛି ଦିନ ପୂର୍ବରୁ ବିଧାୟକ ହାତକ ପାଣ୍ଠି ଯେଉଁ ଥାଏ ସେଥିରୁ ମଧ୍ୟ ପାଖାପାଖି 15ଟି ପ୍ରକଳ୍ପ ଏଇ ବ୍ଲକରେ ଆମେ ଆଗରୁ ଶିଳାନ୍ୟାସ କରିଥିଲୁ, ଆରମ୍ଭ ହେଇକି ତାହା ସମ୍ପୂର୍ଣ୍ଣ ଆଡ଼କୁ ଗଲାଣି ଏବଂ ଏଗୁଡ଼ାକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ କାମ ସବୁ ହେଉଛି। ଆଗାମୀ ଦିନରେ ଯେଉଁଟା କିର୍ମିରା ବ୍ଲକର ପ୍ରମୁଖ ଦାବି ରହିଛି, ବିଭିନ୍ନ ଯେଉଁ ବଡ଼ ମୁଡ଼ା କଣ୍ଟା ଅଛି ତାର ପୁନରୁଦ୍ଧାର, ବିଭିନ୍ନ ଜାଗାରେ କନେକ୍ଟିଭିଟି ରାସ୍ତା ପାଇଁ ଏବଂ ଏଠି ଗାଧୋଇବା ପାଇଁ ଅନେକ ଜାଗାରେ ପୋଖରୀ ଖନନ, ପୋଖରୀମାନଙ୍କର ପୁନରୁଦ୍ଧାର, ଗାଧୋଇବା ଘାଟ, ଚେଞ୍ଜିଂ ରୁମ୍ ତଥା ଷ୍ଟ୍ରିଟ୍ ଲାଇଟ୍ ଏସବୁ ବ୍ୟବସ୍ଥା ଆଗାମୀ 3-4 ମାସ ଭିତରେ କିର୍ମିରା ବ୍ଲକରେ ସମ୍ପୂର୍ଣ୍ଣ ହେବ। ଏବଂ ଯେଉଁଟା ବଡ଼ ବଡ଼ ମୁଣ୍ଡା କଣ୍ଟା ରହିଛି, ଯାହାର ଯେମିତି କିର୍ମିରା ବ୍ଲକରେ ଗୋଟେ ବଡ଼ ମୁଣ୍ଡା ରହିଛି, ତାର ପୁନରୁଦ୍ଧାର ନିହାତି ଆବଶ୍ୟକ। ତା ପାଇଁ ରାଜ୍ୟ ସରକାରଙ୍କର ମାଇନର ଇରିଗେସନ୍ ଡିପାର୍ଟମେଣ୍ଟରେ ସ୍ୱତନ୍ତ୍ର ପ୍ଲାନ୍ ବନେଇ ଆସନ୍ତା ବର୍ଷ ବେଳକୁ ଯେମିତି ସେ କାମ ସମ୍ପୂର୍ଣ୍ଣ ହୋଇପାରିବ ତା ପାଇଁ ଯୋଜନା ପ୍ରସ୍ତୁତ କରିବୁ। କିନ୍ତୁ ଆଜି ଯେଉଁ ଲୋକମାନଙ୍କର ଦୀର୍ଘ ଦିନର ଦାବି ସବୁ ଥିଲା, ଛୋଟ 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 ବଡ଼ ଅନେକ କାର୍ଯ୍ୟର ଆଜି ଶିଳାନ୍ୟାସ ହେଇଛି, ଲୋକମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ଦେଖନ୍ତୁ, ସେଟା ଆଗର ପ୍ରତିନିଧିମାନେ କହିପାରିବେ, ଆସୁଥିଲେ ନ ଆସୁଥିଲେ। ଆପଣମାନେ ଏବେ ଗତ 3 ଦିନ ହେଲା କୁଲାବିରା ବ୍ଲକ, ଲୟକରା ବ୍ଲକ ଏବଂ ଆଜି କିର୍ମିରା ବ୍ଲକରେ ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଯେଉଁଟା ମୌଳିକ ଅସୁବିଧାର କଥା, ଯେଉଁଟା ଆମେ ପ୍ରମୁଖ ଦାବି ଭାବରେ ଲୋକଙ୍କର ଉଠାଉଥିଲୁ। ଏ ମୌଳିକ ଅସୁବିଧା ହେଲା ଅନେକ ଜାଗାରେ ପିଇବା ପାଣିର ଅସୁବିଧା ଅଛି, ଅନେକ ଜାଗାରେ ମା ମାନେ ଗାଧୋଇବା ପାଣିର ଅସୁବିଧା, ଗାଧୋଇବା ପାଇଁ ଘାଟ ନାହିଁ, ଚେଞ୍ଜିଂ ଝିଅମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ନାହିଁ, କେଉଁଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଦୀର୍ଘ ଦିନ ହେଲା ଲୋକଙ୍କର ଏ ଦାବି ଏବଂ ଆମେ ଏ ସବୁ ଦାବି ଏଇ ବର୍ଷ ହିଁ ବର୍ଷା ଆସିବା ପୂର୍ବରୁ ହିଁ ପୁରା କରିବା ପାଇଁ ଯାଉଛୁ। ଏସବୁ ଦାବି ଲୋକଙ୍କର ପୂରଣ ହେବ ଏବଂ ଯାହା ବଡ଼ ପ୍ରକଳ୍ପ ଲୋକଙ୍କର ଯେମିତି କିର୍ମିରା ମୁଡ଼ା, ଇଏ ମଧ୍ୟ ଆସନ୍ତା ବର୍ଷକୁ କିପରି ଭାବରେ ସମ୍ପୂର୍ଣ୍ଣ ହେଇଯିବ ତା ପାଇଁ ବି ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଲୋକ ଅଭିଯୋଗ କରୁଥିଲେ, ଯେଉଁ ଜାଗାରେ ଆପଣ ଶିଳାନ୍ୟାସ କରୁଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ବୋର୍ଡ଼ ଲାଗିଛି କିନ୍ତୁ କାମ ହେଇନି। ଦେଖନ୍ତୁ, ମୁଁ ଆଜି ଦେଖିଲି ପାଖାପାଖି 3ଟା ଜାଗାରେ, ସୁଲେଇଠାରେ କିଛି ଲୋକ ଅଭିଯୋଗ କରୁଥିଲେ, ତାପରେ ବରପାଇନ ଗାଁରେ ଲୋକ ଅଭିଯୋଗ କରୁଥିଲେ, ଆଉ ଗୋଟେ ଗାଁରେ 3ଟା 4ଟା ଜାଗାରେ ଲୋକେ କହିଲେ ଯେ ନିର୍ବାଚନ ପୂର୍ବରୁ ବୋର୍ଡ଼ ମରା ହେଇଛି, ଟଙ୍କା ଲେଖା ହେଇଛି, କିନ୍ତୁ କାମ ଆଜ୍ଞା ହେଇନାହିଁ। ତ ସେଟା ଯେଉଁମାନେ କରିଥିଲେ ସେମାନେ ତାର ଉତ୍ତର ଦେଇପାରିବେ। ବର୍ତ୍ତମାନ ଆମେ ଯେଉଁ କାମ ଯେଉଁଠି ଆରମ୍ଭ କଲୁ ତାର ଶେଷ ମଧ୍ୟ ସମୟ ସୀମା ଭିତରେ ହେବ, ତାର ସମୟ ନିର୍ଦ୍ଧାରଣ ହୋଇସାରିଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି ଯେ ଗୋଟେ ସମୟ ସୀମା ଭିତରେ 2 ମାସ 3 ମାସ ଭିତରେ ଇଏ ସବୁ ପ୍ରକଳ୍ପ ଶେଷ ହେବ। ଏମିତି ନୁହେଁ ଯେ ଆସିଲେ ଶିଳାନ୍ୟାସ କଲେ, ଲୋକ ଦେଖିଲେ ପଳେଇଲେ, ପୁଣି ସେଇଟା ରହିଲା, ଏମିତି ହେବ ନାହିଁ। ନା ପଳକ ରହିବନି, ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁମାନେ ବିଗତ ଦିନରୁ କରିସାରି କରିକି ବୋର୍ଡ଼ ମାରିକି ପଳେଇଛନ୍ତି ତାର ଉତ୍ତର ସେମାନେ ଦେଇପାରିବେ।